ଆମେରିକାରେ ଘଟିଛି କୋଭିଡ୍ ଫଣ୍ଡକୁ ନେଇ ସବୁଠୁ ବଡ଼ ଘୋଟାଲା। କୋଭିଡ୍ ରିଲିଫ କାର୍ଯ୍ୟକ୍ରମରୁ ବିଭିନ୍ନ ଉପାୟରେ ହଡ଼ପ ହୋଇଛି $100 ବିଲିୟନ ଅର୍ଥ। ସିକ୍ରେଟ ସର୍ଭିସ ତଦନ୍ତରୁ ମିଳିଲା ପ୍ରମାଣ, ହଡ଼ପକାରୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ। କୋଭିଡ୍ ପୀଡ଼ିତଙ୍କ ଥଇଥାନ ପାଇଁ 3.4 ଟ୍ରିଲିୟନ ଡଲାରର ଫଣ୍ଡ ତିଆରି କରିଥିଲେ ଆମେରିକା ସରକାର। ମହାମାରୀ ଫଣ୍ଡ ବାଟମରଣାକୁ ନେଇ ଏତେ ବଡ଼ ଦୁର୍ନୀତି କେବେ ଦେଖିନଥିଲା ବିଶ୍ୱର ଅନ୍ୟତମ ପ୍ରଭାବଶାଳୀ ରାଷ୍ଟ୍ର ଆମେରିକା। ସେଠାକାର ପ୍ରଶାସନ ବେଶ୍ କଡ଼ା ଏବଂ ଦୁର୍ନୀତି ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତି ବୋଲି ସମସ୍ତଙ୍କ ଧାରଣା ଥିବାବେଳେ କୋଭିଡ୍ ମହାମାରୀ ପାଇଁ ଉଦ୍ଦିଷ୍ଟ ଫଣ୍ଡକୁ କେମିତି ଆତ୍ମସାତ କରାଯାଇଛି ତାର ଚିତ୍ର ଏବେ ଦେଖିବାକୁ ମିଳିଛି। ସୂଚନା ଅନୁସାରେ 2020 ମାର୍ଚ୍ଚରେ କ୍ୟାର୍ ଆକ୍ଟ ପ୍ରଣୟନ ଦ୍ୱାରା ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଟ୍ରେଜେରୀ ତରଫରୁ ଆରମ୍ଭ କରାଯାଇଥିଲା PPP ବା ପେ ଚେକ୍ ପ୍ରୋଟେକ୍ସନ୍ ପ୍ରୋଗ୍ରାମ। ଏହି ଯୋଜନା ଜରିଆରେ କୋଭିଡ୍ ମହାମାରୀରେ କ୍ଷତିଗ୍ରସ୍ତ ହୋଇଥିବା କ୍ଷୁଦ୍ର ବ୍ୟବସାୟୀ, ବରିଷ୍ଠ ନାଗରିକଙ୍କ ବିଭିନ୍ନ କଲ୍ୟାଣକାରୀ ସଂସ୍ଥା, ସ୍ୱେଚ୍ଛାସେବୀ ସଂସ୍ଥା, ଛୋଟ ଠିକାଦାର ଏବଂ ବ୍ୟକ୍ତିବିଶେଷଙ୍କୁ କମ୍ ସୁଧରେ ଋଣ ଦେବାର ବ୍ୟବସ୍ଥା ହୋଇଥିଲା। ଏପରିକି ସ୍ଥଳ ବିଶେଷରେ ଋଣ ଛାଡ଼ ପାଇଁ ମଧ୍ୟ ବ୍ୟବସ୍ଥା ରହିଥିଲା ଏହି ଯୋଜନାରେ। ଏଥିପାଇଁ ଗଠନ କରାଯାଇଥିଲା 3.4 ଟ୍ରିଲିୟନ ଡଲାରର ଏକ ଫଣ୍ଡ। ମାତ୍ର ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବାର ଏବେ ତଦନ୍ତ କରି ରିପୋର୍ଟ ଦେଇଛି ଆମେରିକାର ସିକ୍ରେଟ୍ ସର୍ଭିସ। ଏହା ସହିତ ତଦନ୍ତରେ ଭାଗ ନେଇଥିଲେ ସେ ଦେଶର ଲେବର ଡିପାର୍ଟମେଣ୍ଟ ଏବଂ ସ୍ମଲ୍ ବିଜନେସ୍ ଆଡମିନିଷ୍ଟ୍ରେସନ। ଏ ତିନୋଟି ସଂସ୍ଥାର ତଦନ୍ତରୁ ପ୍ରାୟ $100 ବିଲିୟନର ଚୋରି ବିଷୟରେ ଧରାପଡ଼ିଛି। ଏ ବିଷୟରେ ସୂଚନା ଦେଇଛନ୍ତି ଆମେରିକାର ନ୍ୟାସନାଲ୍ ପାଣ୍ଡେମିକ୍ ଫ୍ରଡ୍ ରିକଭରି ସଂଯୋଜକ ରୟ ଡଟସନ୍। ତେବେ ଏହି ଚୋରିର ପରିମାଣ ଆହୁରି ଅଧିକ ହେବ ବୋଲି କୁହାଯାଉଛି। $100 ବିଲିୟନରୁ ସବୁଠୁ ଅଧିକ ଅର୍ଥ ଅନ୍ଏମ୍ପ୍ଲୟମେଣ୍ଟ ବେନିଫିଟ୍ ଆକାରରେ ପ୍ରଦାନ କରାଯାଇଛି। ଏଥିରେ ମୋଟ $87 ବିଲିୟନର ଅର୍ଥ ସେହିମାନଙ୍କୁ ଦିଆଯାଇଛି ଯେଉଁମାନେ ପାଇବା ଉଚିତ ନୁହେଁ। ସେପରି ଅନ୍ଏମ୍ପ୍ଲୟମେଣ୍ଟ ଇନ୍ସୁରାନ୍ସ ପ୍ରଦାନ କ୍ଷେତ୍ରରେ ମଧ୍ୟ ବଡ଼ ଧରଣର ଦୁର୍ନୀତି ହୋଇଛି ବୋଲି ଧରାପଡ଼ିଛି। ତେବେ ତଦନ୍ତ ପରେ 3.5 ବିଲିୟନର ଅର୍ଥ ବିଭିନ୍ନ ସୂତ୍ରରୁ ଜବତ କରି ଫଣ୍ଡକୁ ପୁଣି ଫେରାଇଛି ସିକ୍ରେଟ୍ ସର୍ଭିସ। ଏ ଘଟଣାରେ ଅନେକ ଅଧିକାରୀଙ୍କୁ ଗିରଫ କରିବା ସହିତ ତୁରନ୍ତ ଦଣ୍ଡ ମଧ୍ୟ ପ୍ରଦାନ କରାଯାଇ ସାରିଲାଣି ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।